ଶୀତୁଆ ଦିନରେ ମଟନ୍ର ଝୋଳ ଟିକେ ହେଲେ ନା ବଡ଼ି ପୁରା ଗରମ କରିଦିଏ। ସତରେ ଏଇ ଶୀତ ଦିନରେ ମଟନ୍ ଖାଇବା ପାଇଁ ବହୁତ ଭଲ ଲାଗେ। ତ ମୁଁ ଆଜି କରିଛି ମଟନ୍ ତରକାରୀ। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଦେଖିବା ପୂର୍ବରୁ ମୋ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସକାଳର ନିତ୍ୟକ୍ରମ ସାରିଲି, ଗାଧେଇ ଠାକୁର ସାରିକି ଆସିଲି ରୋଷେଇ ଘରକୁ। ଆଜି କ'ଣ ରୋଷେଇ ହେବ? ଆରେ ଦେଖିଲା ବେଳକୁ ବାପା ଗୋଟେ କଳା ଜାଇ କ'ଣ ଆଣିକି ମୋତେ ଧରେଇ ଦେଲା, କହିଲେ ନେ ଆଜି ଏ ରୋଷେଇ ହେବ। ମୁଁ ଭାବୁଥିଲି କ'ଣ, ଠିକ୍ ଅଛି ଚାଲ ଖୋଲିକି ଦେଖିବା। ଖୋଲିକି ଯେତେବେଳେ ମୁଁ ଦେଖିଲି, ୱାଓ, ଦେଖିଲା ବେଳକୁ ମଟନ୍ ହିଁ ଥିଲା। ବାପା ଆଜି ମଟନ୍ ପିସ୍ ପୁରା ମସ୍ତ ବାଛିକି ଆଣିଛନ୍ତି। ତାକୁ ହଳଦୀ ଲୁଣ ଗୋଳେଇ ଦେଇ ମୁଁ ଫ୍ରିଜ୍ରେ ରଖିଦେଲି। ତା ଭିତରେ ମସଲା ପୁଣି ପ୍ରସ୍ତୁତ କରିବାର ଅଛି ନା। ମଟନ୍କୁ ଫ୍ରିଜ୍ରେ ରଖିଦେଲା ପରେ ମୁଁ ଚାଲିଲି ମସଲା ପ୍ରସ୍ତୁତ କରିବା ପାଇଁ। ଅଦା, ରସୁଣ, ପିଆଜ, ଜିରା, 2ଟି କଞ୍ଚା ଲଙ୍କା, କିଛି ଗରମ ମସଲା ନେଇଥିଲି, ନେଇକି ମସଲା କରିଦେଇଥିଲି। ସାଙ୍ଗେ ତରକାରୀ ପ୍ରସ୍ତୁତି ଆରମ୍ଭ କରିଦେଲି। ରାଗ ଲଙ୍କାଗୁଣ୍ଡ ଦେଇ ବନେଇଲି ମଟନ୍ର ଝୋଳ। ଫ୍ରେଣ୍ଡସ୍ ମାନେ ଆପଣ ଭାବୁଥିବେ କ'ଣ କେତେବେଳେ ଛୋଟ ହେଇଯାଉଛି ପିକ୍ଚର୍, କେବେ ବଡ଼ ହୋଇଯାଉଛି। ଆକ୍ଚୁଆଲି ମୁଁ ତ ବଡ଼ ୟୁଟ୍ୟୁବର୍ ନୂଆ ୟୁଟ୍ୟୁବ୍ କରୁଛି। ତ କେତେବେଳେ ମୁଁ ୟୁଟ୍ୟୁବ୍ର ଲଙ୍ଗ୍ ଭିଡ଼ିଓ ପାଇଁ କ୍ୟାମେରା କେମିତି ଧରି ଦେଉଛି, ତ ସର୍ଟ ଭିଡ଼ିଓ ଭଳି ହେଇଯାଉଛି। ଧୀରେ ଧୀରେ ହେଇଯିବ ନା। ନୂଆ ବନଉଛି ତ କିଛି ମନେ ରହୁନି। ଯେହେତୁ ମୁଁ ନିଜେ ଫୋନ୍ ଧରିକି ବନଉଛି ତ ମୋତେ ଟିକେ ସେଥିପାଇଁ ଅସୁବିଧା ହେଉଛି। ଷ୍ଟାଣ୍ଡ ବି ମୋ ପାଖରେ ନାହିଁ, ତ ଭୁଲବଶତ କିଛି ହେଇଯାଉଛି ଆଉ। ଏପଟେ ମଟନ୍ କଷାକୁ ବସାଇ ଦେଇ ସେପଟେ ଚାଲିଲି ମୁଁ ସାଲାଡ଼ ବନାଇବା ପାଇଁ। ମଟନ୍ ସହିତ ସାଲାଡ଼ ପୁରା ଜମିଯିବ। ତ ସାଲାଡ଼ ବନେଇ ସାରିଲା ପରେ ମୁଁ ଆସି ଦେଖିଲି ମଟନ୍ କଷା ହେଲା କି ନାହିଁ। ମଟନ୍ ଭଲ ଭାବରେ ସିଝିଗଲା ପରେ ପାଣି ଦେଇ ଖୋଲିଥିଲି ମୁଁ କିଛି ତା'ର ଚର୍ବି ଖୋଲିଥିଲି, ମାଂସ ବି ଖୋଲିଥିଲି କଷା ଖାଇବା ପାଇଁ। ପାଣି ଦେଇଥିଲି। ତାପରେ ମୋ ଝିଅ ସହିତ କିଛି ମସ୍ତି କରିଥିଲି। ଧର ତ ହାତ କାଇଁ ହାତ ଗୋଡ଼ ପେଟ ଆଖି ନା କାନ ଧର କାନ କାଇଁ ମୁଣ୍ଡ ହାଇ ମୁଣ୍ଡ ନାଚିଦେନି ଦାଦା ହାଇ ନାଚିଦେ ବାପଲୋ ନାଚ। ଲାଷ୍ଟରେ ଗରମ ମସଲା ପକେଇଲି। ଏବେ ପ୍ରସ୍ତୁତ ହେଇଗଲା ମୋ ତରକାରୀ। କିଛି ଧନିଆ ପତ୍ର ପକାଇଦେଲା ପରେ ହେଇଗଲା। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ ମୋ ଚ୍ୟାନେଲ୍କୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ପ୍ଲିଜ୍ କେମିତି ଲାଗୁଛି ଭିଡ଼ିଓ କମେଣ୍ଟସ୍ କରିବେ। ଥ୍ୟାଙ୍କ ୟୁ। ତରକାରୀର ଫାଇନାଲ୍ ଲୁକ୍। ବଡ଼ ୟୁଜର୍ ନୁହଁ, ଛୋଟ ୟୁଜର୍। ତ କ୍ୟାମେରାରେ ପିକ୍ଚରରେ କିଛି ନା ଛୋଟ ଭୁଲକୁ କ୍ଷମା କରିବେ। ଥ୍ୟାଙ୍କ ୟୁ।